ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ପବିତ୍ର, ଆପଣଙ୍କ ଲିଗାଲ ଆଡଭାଇଜର। ଆଜି ଆଉ ଗୋଟିଏ ନୂଆ ଦମଦାର ଲିଗାଲ ଇନଫର୍ମେଟିଭ ଭିଡିଓ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଭିଡିଓଟିରେ ମୁଁ କହିବାକୁ ଯାଉଛି କି ପୁଲିସ ଆମମାନଙ୍କୁ ଡରାଏ, କିନ୍ତୁ ମନେ ରଖନ୍ତୁ, ଆମେ କଣ ପୁଲିସକି ଡରାଇ ପାରିବା? ଏଇଟା ମନ ଭିତରେ କେବେ ଆସିଛି? କେବେ ଆସିନାହିଁ। ଆପଣ ଏଇ ଲିଗାଲ ଇନଫର୍ମେଟିଭ ଭିଡିଓ ଦେଖୁନାହାନ୍ତି, ସେୟାର କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ବୋଲି ଆପଣ ଏଇ ଅବସ୍ଥାରେ ଅଛନ୍ତି। କିଛି ଗୋଟେ ପୁଲିସ କରିଦେଲା ଆମକୁ, ହଠାତ୍ ଦୌଡ଼ିକି ପଳେଇ ଆସିବା ଓକିଲ ପାଖକୁ। ଆରେ, ଓକିଲ କଣ କରିବ? ତମ ପାଖରେ ବି ସେତିକି ଶକ୍ତି ଆଉ ସାହସ ଅଛି। ତମେ ଚାହିଁଲେ ତମ ବଳରେ ପୁଲିସକୁ ବି ଜେଲ ଭିତରେ ପୁରେଇ ପାରିବ। କିନ୍ତୁ ନା, ତମର ସେତିକି ଶକ୍ତି ଆଉ ସାହସ ନାହିଁ। ମୁଁ କହୁଛି, ଶୁଣ କଣ କରିବ। ଆଜି ଗୋଟେ ପବ୍ଲିକ ପ୍ଲେସକୁ ଯାଇଛ, କିଛି ଗୋଟେ ଅସୁବିଧା ହେଲା, ଆପଣଙ୍କର କିଛି ବି ଭୁଲ ନାହିଁ, ଆପଣଙ୍କୁ ପୁଲିସ କଣ କରୁଛି ନା ଗୋଟେ ଜାବଡା ମାରି ଦଉଛି, ଗୋଟେ ଚାପୁଡା ପକେଇ ଦଉଛି, କିମ୍ବା ପବ୍ଲିକ ପ୍ଲେସରେ କୋଉଠି ଗୋଟେ ହଲଚଲ ହେଇଗଲା, ଆପଣ ପିଟା ଖାଉଛନ୍ତି, ଆପଣଙ୍କୁ ମାରୁଛି ପୁଲିସ। ଆପଣ କଣ କରିବେ ସେ ଜାଗାରେ? ପଳେଇ ଆସିବେ ଦୌଡ଼ିକି। ଆଉ ମାଡ ଖାଇବାର ଅଭ୍ୟାସ ହେଇଯାଇଛି ନା, ପଳେଇ ଆସନ୍ତୁ। କିନ୍ତୁ ଆମ ସହିତ କେହି ଲଢି ପାରିବେନି। ବିନା ବାରିକରେ ନଣ୍ଡା କରିଦଉ ଆମେ। ହଁ, ଏତିକି ମନେ ରଖିଥାନ୍ତୁ। ଆପଣ କଣ କରିବେ ସେ ଜାଗାରେ? ଆପଣଙ୍କୁ ଯଦି ମୁଁ କହୁଛି, ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ। ଆପଣଙ୍କୁ ପୁଲିସ ଚାପୁଡା ମାଇଲା, ଆପଣଙ୍କୁ ଗୋଇଠାଟେ ପକେଇଲା, ଆପଣଙ୍କୁ ଲାଠିରେ ପିଟିଲା, ଆପଣ ତାଙ୍କ ପାଇଁ ଆକ୍ସନ ନେଇପାରିବେ। କେମିତି ଜାଣିଛନ୍ତି? ଆପଣ ସେ ଜାଗାରେ ଯଦି ପବ୍ଲିକ କେହି ଅଛନ୍ତି, ତାଙ୍କୁ ଏଭିଡେନ୍ସ ବନେଇ ଦିଅନ୍ତୁ ସେ ଆପଣଙ୍କ ଉପରେ ହାତ ଉଠେଇଛନ୍ତି। ନହେଲେ ଭିଡିଓ କିମ୍ବା ଫଟୋ ଉଠେଇ ନିଅନ୍ତୁ। ଏଭିଡେନ୍ସ ହେଇଗଲା, କ୍ୟାପଚର କରିନେଲେ ଏଭିଡେନ୍ସକୁ। ତାପରେ ଆପଣ କଣ କରିବେ ନା ସେ ଜାଗାରେ ଯାଇ ପୁଲିସ ଷ୍ଟେସନରେ ଆପଣ ଗୋଟେ ସେ ପୁଲିସଙ୍କ ନାଁରେ ଆଫେୟାର୍ସ ଲେଖନ୍ତୁ। ଆଫେୟାର୍ସ ଲେଖିଲା ପରେ ଭାରତୀୟ ନ୍ୟାୟ ସହାୟତା ସେକ୍ସନ 198 ଅନୁଯାୟୀ ତାଙ୍କୁ, ଯଦି ଆପଣଙ୍କୁ ସେ ମାଡ଼ ଦେଇଛନ୍ତି ଆପଣଙ୍କୁ, ବିଏନଏସ୍ 198 ଅନୁଯାୟୀ ତାଙ୍କୁ ଗୋଟେ ବର୍ଷ ପାଇଁ ଜେଲ ଦଣ୍ଡ ହୋଇପାରେ, ନହେଲେ ତାଙ୍କୁ ମୋଟା ଅଙ୍କର ବି ଜରିମାନା ହେଇପାରେ। ଭିଡିଓଟିକୁ ସେଭ୍ କରି ରଖନ୍ତୁ। ଏଇଟା ନିହାତି ବହୁତ ଗୋଟେ ଲିଗାଲ ଇନଫର୍ମେଟିଭ ଭିଡିଓ, ଆପଣ ସବୁବେଳେ ସେଫ୍ ଆଣ୍ଡ ସିକ୍योर ରହିବା ପାଇଁ। ନମସ୍କାର, ରହୁଛି। ଦେଖାଯିବ ଆଉ ଗୋଟେ ନୂଆ ଲିଗାଲ ଇନଫର୍ମେଟିଭ ଭିଡିଓରେ। ଭିଡିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।